ନମସ୍କାର, ସ୍ୱାଗତ ଅଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ହଁ ଆଜ୍ଞା, 966 କୋଟି ଟଙ୍କାର କ୍ଷତି ସହିବ ପାକିସ୍ତାନ କ୍ରିକେଟ ବୋର୍ଡ। 2026 ଟି20 ବିଶ୍ୱକପ୍ ବର୍ଜନ କଲେ କାଙ୍ଗାଳ ହୋଇଯିବ ପାକିସ୍ତାନ। ପାକିସ୍ତାନ ଏବେ ଏକ ନୂଆ ନାଟକ ଆରମ୍ଭ କରିଛି। 2026 ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଘୋଷଣା କରାଯାଇଛି, କିନ୍ତୁ ଏହା ବିଶ୍ୱକପ୍ ଖେଳିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୋମବାର ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଭେଟିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ସରିଫ ନିର୍ଦ୍ଦେଶ ଦେଇଛନ୍ତି ଯେ ପାକିସ୍ତାନ ଏହି ସପ୍ତାହର ଶୁକ୍ରବାର କିମ୍ବା ଆସନ୍ତା ସପ୍ତାହର ସୋମବାର ବିଶ୍ୱକପ୍ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ଯଦି ପାକିସ୍ତାନ ବିଶ୍ୱକପ୍ ବର୍ଜନ କରେ, ତେବେ ଏହାକୁ କେତେ କ୍ଷତି ସହିବାକୁ ପଡ଼ିପାରେ? ହଁ ଆଜ୍ଞା, ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଆଇସିସି ସୂତ୍ର କହୁଛି ଯେ ଯଦି ପାକିସ୍ତାନ ବିଶ୍ୱକପ୍ର କିଛି ଦିନ ପୂର୍ବରୁ ଟୁର୍ଣ୍ଣାମେଣ୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନିଏ, ତେବେ ଏହାକୁ ଅଂଶଗ୍ରହଣ ଚୁକ୍ତିନାମାର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଆଇସିସି ପକ୍ଷରୁ ପାକିସ୍ତାନର ବାର୍ଷିକ ପାଣ୍ଠି ବନ୍ଦ କରାଯିବ। ପାକିସ୍ତାନ କ୍ରିକେଟ ବୋର୍ଡ ବାର୍ଷିକ ଆଇସିସି ରାଜସ୍ୱର 5.75% ପାଏ, ଯାହା ପ୍ରାୟ 34.5 ନିୟୁତ ଆମେରିକୀୟ ଡଲାର ସମାନ। ଏହି ପରିମାଣ ପାକିସ୍ତାନୀ ମୁଦ୍ରାରେ ପ୍ରାୟ 966 କୋଟି ଟଙ୍କା ସହିତ ସମାନ। ଯଦି ପାକିସ୍ତାନ ବିଶ୍ୱକପ୍ ବୟକଟ୍ କରେ, ତେବେ ଏହାକୁ ଏହି ପରିମାଣ ମିଳିବ ନାହିଁ। ସମାନ ରିପୋର୍ଟରୁ ଜଣାପଡ଼ିଛି ଯେ ଯଦି ପାକିସ୍ତାନ କେବଳ ତାଙ୍କ ସରକାରଙ୍କ ପରାମର୍ଶରେ ବିଶ୍ୱକପ୍ ବର୍ଜନ କରେ, ତେବେ ଆଇସିସି ଏହାକୁ କ୍ରୀଡ଼ାକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବାର ପ୍ରୟାସ ବୋଲି ବିବେଚନା କରିବ। ଏହା ବିଦେଶୀ ଟି20 ଲିଗ୍ରେ ଅଂଶଗ୍ରହଣ କରି ପ୍ରଚୁର ଟଙ୍କା ରୋଜଗାର କରୁଥିବା ପାକିସ୍ତାନୀ କ୍ରିକେଟରଙ୍କ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇପାରେ। ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଏବଂ ଯଦି ଏଯାଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରି ରଖନ୍ତୁ। ତାଙ୍କ ଟିମ୍ ସିଲେକ୍ସନରେ ଅଛନ୍ତି, ମାନେ ତାଙ୍କ ଟିମ୍ରେ ସିଲେକ୍ସନ୍ ହୋଇଛନ୍ତି ସଲମାନ ଅଲି ଆଘା, ପୁଣି ଥରେ ଅଧିନାୟକ ସେଇ ସଲମାନ ଅଲି ଆଘା, ଅବରାର ଅହମ୍ମଦ, ବାବର ଆଜମ, ଫହିମ ଆଶରଫ, ଫକର ଜମାନ, ଖ୍ୱାଜା ଅହମ୍ମଦ ନାଫେ, ୱିକେଟ୍ କିପର ମହମ୍ମଦ ନୱାଜ, ମହମ୍ମଦ ସଲମାନ ମିର୍ଜା, ନସିମ ଶାହ, ସାହିବଜାଦା ଫରହାନ, ଶ୍ୟାମ ମାୟୁବ, ଶାହିନ ଶାହ ଆଫ୍ରିଦି, ସାଦାବ ଖାନ, ଉସମାନ ଖାନ, ଉସମାନ ତାରିକ। ଦେଖନ୍ତୁ, ବିଦାୟ ଦିଅନ୍ତୁ ଏଇ ନ୍ୟୁଜ୍ରୁ। ଆମେ ଦେଖାହବ ଅନ୍ୟ ଏକ ଖବର ସହିତ।